ओम साईराम जय साईराम। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, କ'ଣ ହେଇଛି ତୋର? ତୁ ଗୋଟେ ସପ୍ତାହ ହେଲାଣି ମୁଣ୍ଡରେ କ'ଣ ଇଆଡ଼ୁ ସିଆଡ଼ୁ ପୂରେଇକି ପୁରା ମନକୁ ଭାରାକ୍ରାନ୍ତ କରି ରଖିଛୁ। ମନ ଜମାରୁ ବି ସ୍ଥିର ରହୁନି। ତୋ ସାଇ ଏତେ ବୁଝେଇଲା ପରେ ବି ତୁ ଗୋଟେ କଥା କାହିଁକି ବୁଝୁନୁ? ହଁ, ମୁଁ ବୁଝୁଛି ତୁ ବହୁ ସମସ୍ୟାରେ ଘାଣ୍ଟି ହେଉଛୁ, ବହୁତ ବଡ଼ ସମସ୍ୟାରେ ଫସି ଯାଇଛୁ, ଆଉ ଯେଉଁଥିପାଇଁ କି ତୋତେ କିଛି ରାସ୍ତା ବି ଦିଶୁନି। କ'ଣ କରିବୁ? ମୁଁ ତୋତେ କହୁଛି ନା, ତୁ ତ ମୋ ଉପରେ ସମସ୍ତ ଭାର ତୋର ଅର୍ପଣ କରିଦେଇଛୁ। ତାହେଲେ ଯେତେ ବଡ଼ ସମସ୍ୟା ଆସୁ ମୁଁ ତୋତେ ସମ୍ଭାଳିବି। ମୁଁ ତୋ ସାଇ, ତୁ ମୋ ଉପରେ ଦାୟିତ୍ୱ ଦେଇଛୁ। କେମିତି କ'ଣ ହେବ ସେ ଦାୟିତ୍ୱ ମୁଁ ନେବି। ତୁ ନିଶ୍ଚିନ୍ତରେ ରହ। ତୁ କିନ୍ତୁ ଖାଲି ସାଇ ସାଇ ସ୍ମରଣ କର। ମନ ଭିତରେ ଆଉ କିଛି ବି ଚିନ୍ତା କରନି। କାହିଁକି ସବୁବେଳେ ଭାବୁଛୁ ସବୁ ଚାଲିଗଲା, କିଛି ମୋର ନାହିଁ? ସେମିତି ଭାବନା କାହିଁକି ଆଣୁଛୁ? ତୁ ଗୋଟେ କଥା ଜାଣିଛୁ ନା, ତୁ ଯେତେବେଳେ ସଂସାରକୁ ଆସିଥିଲୁ କ'ଣ ନେଇକି ଆସିଥିଲୁ? ତୁ ତ ଖାଲି ହାତରେ ଆସିଥିଲୁ। ତୋର କ'ଣ ଚାଲିଗଲା ଯେ ତୁ ସେଇ କଥାକୁ ମୁଣ୍ଡରେ ପୂରେଇକି ବସିଛୁ? ତୁ ତ ଏମିତି ମୁଣ୍ଡରେ ପୂରେଇକି ବସିଲେ ମୁଣ୍ଡ ତ ପୁରା ଖରାପ ହେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ତୁ ବହୁତ ଖାଲରେ ପଡ଼, ତୁ ବହୁତ ଅସୁବିଧାରେ ରହ, ସେମାନଙ୍କୁ ତୁ ଚାହୁଁଛୁ ସେମାନେ ଆଖିରେ ଦେଖନ୍ତୁ ତୁ ଏମିତି ହିଁ ସବୁବେଳେ କଷ୍ଟ ପାଉଥା? ତୁ ଏଇଟା କରିବାକୁ ଚାହୁଁଛୁ ନା? ତୋର ତାହେଲେ କିଛି କରିବାର ନାହିଁ। କ'ଣ କହୁଛୁ? ତୋ ସାଇ କଥା ତୁ ବୁଝିପାରୁଛୁ ନା ନାହିଁ? ତୁ ଏବେ ଉଠୁ। ତତେ ଯଦି ଭଲ ଲାଗୁନି, ସବୁଦିନ ସକାଳୁ ମୁଁ କାକଡ଼ ଆଳତୀ ମଙ୍ଗଳ ଆଳତୀ, ସେଇ ମଙ୍ଗଳ ଆଳତୀ ସମୟରେ ସବୁ ଦେବାଦେବୀ ମୋ ପାଖକୁ ଆସନ୍ତି, ହନୁମାନ ବି ଆସନ୍ତି ମୋ ଆଳତୀ ଶୁଣିବାକୁ। ତୁ ସେଇ ଟାଇମ୍ରେ ମୋ ସାଇ ମନ୍ଦିରକୁ ଆସେ। ସବୁଦିନ କାକଡ଼ ଆଳତୀ ଶୁଣିବୁ, ଦେଖିବୁ ଯେଉଁ ସମସ୍ୟାରେ ତୁ ଅଛୁ ନା, କେତେ ତୋତେ ହାଲକା ଲାଗିବ। ଆଉ ତତେ ଯେମିତି ହେଲେ ସାହାଯ୍ୟ ମିଳିଯିବ। ଜଣେ ଲୋକ ତୋତେ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବ। ତୁ ଆସେ, କାକଡ଼ ଆଳତୀ ସବୁବେଳେ ଶୁଣୁ, ଗୋଟେ ଦିନ ବି ବନ୍ଦ କରିବୁନି। କାଲିଠୁ ଆସେ। ଯେ ସେମିତି କିଛି ନାହିଁ ଯେ ତୁ ଗୁରୁବାର ଦିନ ଆସିବୁ, ସବୁଦିନ ଆସେ। ଯଦି ତୁମ ଘର ପାଖରୁ ମନ୍ଦିର ଦୂର ଅଛି ତାହେଲେ କିଛି କଥା ନାହିଁ। କାକଡ଼ ଆଳତୀର ବହି ତୁମ ପାଖରେ ଥିବ। ସବୁଦିନ ସକାଳୁ ପୁରା 5ଟାରେ ଉଠି ମୋ ଆଳତୀ ବସିକି ପଢ଼। ମନ୍ଦିର ଆସିଲେ ଟିକେ ବେଶୀ ଭଲ ହେଇଥାନ୍ତା। ଯଦି ପାଖରେ ଅଛି ତ ଆସେ, ନହେଲେ କିଛି କଥା ନାହିଁ। ଯେଉଁଠି ଶ୍ରଦ୍ଧା ଭକ୍ତିରେ ଡାକିଲେ ମୁଁ ଶୁଣିବି। ବ୍ୟସ୍ତ ହଅନି। କୌଣସି ସମସ୍ୟାକୁ ଏତେ ବଡ଼ ବୋଲି ଭାବେନି। ସମସ୍ୟାକୁ ଯେତେ ବଡ଼ ଭାବିବୁ ସେ ସମସ୍ୟା ସେତେ ବଡ଼ ହୋଇଯିବ। ଆଉ ଯେତେ ସମସ୍ୟା ଥାଉ, ତୁ ଯଦି ମୋତେ ଦେଇଦେବୁ ତୁ ସବୁ ସମସ୍ୟାକୁ ଛୋଟ କରିଦେବି। କିଛି ବ୍ୟସ୍ତ ହଅନି। ତୁ ମୋଦିକୁ ମସ୍ତକରେ ଲଗା। ତୁ ଲଗଉନୁ। ମୁଁ ଏତେ କହିଲା ପରେ ବି ମୋ ଉପରେ ବିଶ୍ୱାସ ନାହିଁ। ତୁ ଯଦି ମୋ କଥା ମାନିକି ସବୁଦିନ ପରେ ଆଜି କରିଥାନ୍ତୁ, ଆଜି ଗୋଟେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ବହୁତ ଆଗରୁ ସମସ୍ୟାକୁ ସମାଧାନ ହେଇସାରିଥାନ୍ତା। ଏବେ ତାହେଲେ ବୁଝ, ତୋର ସାଇ ମା ତାର ଛୁଆକୁ ସବୁବେଳେ ବୁଝାଇଥାଏ। ମୁଁ ତୋ ଉପରେ କାଲି ବି ରାଗି ନଥିଲି, ଆଜି ବି ରାଗିନି। ମୋ କଥା ଶୁଣ। କିଛି ଇଆଡ଼ୁ ସିଆଡ଼ୁ ନିଷ୍ପତ୍ତି ନେନି। ସବୁ କିଛି ମୁଁ ଠିକ୍ କରିଦେବି। ସବୁ କିଛି ଠିକ୍ ହୋଇଯିବ। ତୋ ସାଇ ତୋ ସାଙ୍ଗରେ ଅଛନ୍ତି। କାହିଁକି ବ୍ୟସ୍ତ ହେଉଛୁ? ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍